ସାଙ୍ଗମାନେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କୁମ୍ଭକର୍ଣ୍ଣ ବିଷୟରେ କିଛି ତଥ୍ୟ। କିଏ ସେ କୁମ୍ଭକର୍ଣ୍ଣ? କାହିଁକି ସେହି କୁମ୍ଭକର୍ଣ୍ଣ ସାରା ବର୍ଷ ନିଦ୍ରାରେ ମଗ୍ନ ରହୁଥିଲା ବେଳେ କେବଳ ବର୍ଷକୁ ଦୁଇଥର ଜାଗ୍ରତ ରହୁଥିଲା? କ'ଣ ତାହାର ରହସ୍ୟ? କାହିଁକି ସେ ସାରା ବର୍ଷ ନିଦ୍ରାମଗ୍ନ ରହୁଥିଲା? ତ ଆସନ୍ତୁ ଜାଣିବା କୁମ୍ଭକର୍ଣ୍ଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଇଏ ହେଉଛି ତ୍ରେତୟା ଯୁଗର କଥା, ଯେତେବେଳେ କି ଭଗବାନ ଶ୍ରୀରାମଚନ୍ଦ୍ର ଅବତାର ଗ୍ରହଣ କରିନଥିଲେ। ଏ ହେଉଛି ତା ପୂର୍ବର କଥା। ଥରେ ରାବଣ, କୁମ୍ଭକର୍ଣ୍ଣ ଓ ସାନ ଭାଇ ବିଭୀଷଣ ତିନି ଜଣ ଯାକ ବ୍ରହ୍ମଦେବଙ୍କୁ ତପସ୍ୟା କରିବା ପାଇଁ ବାହାରିଲେ। ଆଉ ତିନି ଭାଇଯାକ ବ୍ରହ୍ମଦେବଙ୍କୁ ଘୋର ତପସ୍ୟା କଲେ। ଏତେ ତପସ୍ୟା କଲେ ଯେ ବ୍ରହ୍ମଦେବ ତିନି ଭାଇଯାଙ୍କୁ ବର ପ୍ରଦାନ କରିବା ପାଇଁ ବାଧ୍ୟ ହେଲେ। ଶେଷରେ ବ୍ରହ୍ମଦେବ ଆସି ତିନି ଜଣ ଯାକଙ୍କୁ ବର ଯାଚିଲେ। ଆଉ ରାବଣଙ୍କୁ ପ୍ରଥମେ ଯାଚିଲେ। ରାବଣ ବର ମାଗିଲେ, ହେ ପ୍ରଭୁ ବ୍ରହ୍ମଦେବ, ମୋତେ ଆପଣ ଶକ୍ତିର ବର ଦିଅନ୍ତୁ। ମୁଁ ଏତେ ଶକ୍ତିଶାଳୀ ହେବି ଯେ ଏ ତିନିପୁରରେ ମୋତେ କେହି ବି ପରାଜୟ କରିପାରିବ ନାହିଁ। ତାପରେ ବ୍ରହ୍ମଦେବ ତଥାସ୍ତୁ କହିଲେ। ତାପରେ ବିଭୀଷଣ ବର ମାଗିଲେ। ବିଭୀଷଣ ମାଗିଲେ, ହେ ବ୍ରହ୍ମଦେବ, ମୋତେ କେବଳ ଆପଣ ନାରାୟଣଙ୍କ ଭକ୍ତିର ବର ଦିଅନ୍ତୁ। ମୋତେ ଏହି ବର ଦିଅନ୍ତୁ କି ମୁଁ ସବୁବେଳେ ନାରାୟଣଙ୍କ ଚରଣରେ ଭକ୍ତି ରଖୁଥିବି। ବ୍ରହ୍ମଦେବ ତଥାସ୍ତୁ କହିଲେ। ତାପରେ କୁମ୍ଭକର୍ଣ୍ଣ ମନେ ମନେ ଚିନ୍ତା କରିଛନ୍ତି ଯେ ମୁଁ ଇନ୍ଦ୍ରାସନ ବର ମାଗିବି, ଇନ୍ଦ୍ରର ଆସନ ମୋର ଦରକାର। ତେଣୁ ଇନ୍ଦ୍ରାସନ କଥା ଜାଣି ଇନ୍ଦ୍ରଦେବ ସ୍ୱର୍ଗରେ ଭାରି ଚିନ୍ତିତ ହୋଇପଡ଼ିଲେ। ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବଗଣ ଚିନ୍ତାରେ ମଗ୍ନ ରହିଲେ। ତେଣୁ ସେମାନେ ଚିନ୍ତା କଲେ ଯେ ଯଦି କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ନେଇଯାଏ ତାହେଲେ ସଂସାର କିଛି ରହିବ ନାହିଁ, କାହିଁକି ନା କୁମ୍ଭକର୍ଣ୍ଣ ତା ଛୋଟବେଳେ ଏତେ ଖାଦ୍ୟ ଖାଉଥିଲା ଯେ ଗୋଟେ ଗୋଟେ ଦିନରେ କେତେ ଗାଈ ଗୋରୁ ପଣ୍ଡା ମଇଁଷି ସବୁ ଖାଇଯାଉଥିଲା। ତେଣୁ ଇନ୍ଦ୍ରଦେବ ଚିନ୍ତାରେ ପଡ଼ିଲେ। ଇନ୍ଦ୍ରଦେବ ଭାବିଲେ, ଯଦି କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ନେଇଯାଏ ବା ଇନ୍ଦ୍ରପଦ ନେଇଯାଏ ତାହେଲେ ସଂସାରକୁ ଆଉ ରଖିବନି, ସଂସାର ଜୀବଜଗତ ଶୂନ୍ୟ କରିଦେବ, ଜୀବଟିଏ ବି ଦେଖିବାକୁ ମିଳିବନି। ତେଣୁ ସମସ୍ତ ଦେବଗଣ ଚିନ୍ତିତ ହେଲେ। ସେମାନେ ଚିନ୍ତା କରି କରି ଗୋଟିଏ ଉପାୟ ପାଞ୍ଚିଲେ। ମାତା ସରସ୍ୱତୀଙ୍କ ପାଖକୁ ଗଲେ ଆଉ ସରସ୍ୱତୀଙ୍କୁ କହିଲେ, ହେ ମାତା, ଆପଣ ଏହି ସମୟରେ ସାହାଯ୍ୟ କରନ୍ତୁ, ଆପଣଙ୍କ ସାହାଯ୍ୟ ନିହାତି ଦରକାର। ସେଠାରୁ ସରସ୍ୱତୀଙ୍କୁ କହିଲେ, ହେ ମାତା, ଆପଣ ଯାଇ କୁମ୍ଭକର୍ଣ୍ଣର ଜିହ୍ୱାରେ ବସନ୍ତୁ, ଆଉ କୁମ୍ଭକର୍ଣ୍ଣ ଯେତେବେଳେ ଇନ୍ଦ୍ରାସନ ମାଗିବ ଆପଣ କେବଳ ନିଦ୍ରାସନ କହିଦେବେ। ଠିକ୍ ସେଇଆ ହେଲା। ଯେତେବେଳେ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ବର ମାଗିବାକୁ ଗଲା ସେତେବେଳେ ମାତା ସରସ୍ୱତୀ କୁମ୍ଭକର୍ଣ୍ଣର ଜିହ୍ୱାଗ୍ରରେ ବସିଗଲେ, ଆଉ କୁମ୍ଭକର୍ଣ୍ଣ ସେହି ସମୟରେ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ବର ମାଗିଦେଲା, ଆଉ ବ୍ରହ୍ମଦେବ ତଥାସ୍ତୁ କହିଲେ। ତାପରେ କୁମ୍ଭକର୍ଣ୍ଣ ଯେତେବେଳେ ମାଗିସାରିଲା ଯେ ଜାଣିଲା କ'ଣ ହେଲା, ମୁଁ ଇନ୍ଦ୍ରାସନ ବର ବଦଳରେ ନିଦ୍ରାସନ ମାଗିଦେଲି, କେମିତି ମୋର ମତିଭ୍ରମ ହୋଇଗଲା, ବ୍ରହ୍ମଦେବ ତ ତଥାସ୍ତୁ କହିସାରିଲେଣି। ତାପରେ କୁମ୍ଭକର୍ଣ୍ଣ ବ୍ରହ୍ମଦେବଙ୍କ ପାଦରେ ପଡ଼ି କହିଲା, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୋର ମନୁଷ୍ୟ ଜନ୍ମ ପାଇ କ'ଣ ଲାଭ ହେଲା, ମୁଁ ଯଦି ସାରା ଜୀବନ ଏମିତି ଶୋଇ ରହିବି ତାହେଲେ ମନୁଷ୍ୟ ଜନ୍ମରେ ଲାଭ କ'ଣ ଅଛି। ସେଇଠୁ ବ୍ରହ୍ମଦେବ କହିଲେ, ତାହେଲେ ଠିକ୍ ଅଛି, ତୁମେ କେବଳ ବର୍ଷକରେ ଦୁଇଥର ଉଠିବ, ବର୍ଷକୁ ଦୁଇଥର ଛଅ ମାସିକରେ ଗୋଟିଏ ଥର ଉଠିବ, ଆଉ ସେଇ ଗୋଟିଏ ଦିନ ହିଁ ଜାଗ୍ରତ ରହିବ, ତାପରେ ପୁଣି ଛଅ ମାସ ପର୍ଯ୍ୟନ୍ତ ଶୋଇଯିବ। କିନ୍ତୁ ମନେ ରଖ, ତୁମକୁ ଯେଉଁଦିନ ଛଅ ମାସ ପୂର୍ବରୁ କେହି ଲୋକ ବଳ ପ୍ରୟୋଗ କରି ଉଠେଇବ ବା ତୁମର ଉଠିବାର ଦିନ ନ ହୋଇଥିବା ପୂର୍ବରୁ କିଏ ଯଦି ଉଠେଇଲା ତାହେଲେ ସେହିଟା ହିଁ ତୁମର ମୃତ୍ୟୁର ଦିନ ଆସିବ। କିନ୍ତୁ ଯେତେବେଳେ ଯୁଦ୍ଧ ସମୟ ଆସିଲା, ରାମାୟଣ ଯୁଦ୍ଧ ହେଉଥିଲା, ସେହି ସମୟରେ ରାବଣ କୁମ୍ଭକର୍ଣ୍ଣଙ୍କୁ ଅସମୟରେ ଉଠେଇଥିଲା, ତାପରେ କୁମ୍ଭକର୍ଣ୍ଣର ବଧ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭକର୍ଣ୍ଣର ସମ୍ପୂର୍ଣ୍ଣ କାହାଣୀ ବା କୁମ୍ଭକର୍ଣ୍ଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣମାନେ ଜାଣିପାରିଥିବେ କୁମ୍ଭକର୍ଣ୍ଣ କାହିଁକି ବର୍ଷକୁ କେବଳ ଦୁଇଥର ଉଠେ, ବାକିତକ ସମୟ ଶୋଇ ରହେ। ଆପଣଙ୍କୁ କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ।
जय जगन्नाथ, जय जगन्नाथ।